ସମ୍ପତ୍ତି ଜଟାୟୁ ହେଉଛନ୍ତି ଅରୁଣଙ୍କ ପୁତ୍ର। ସେମାନଙ୍କ ମାତାଙ୍କ ନାମ ସ୍ୱେଲୀ। ଇନ୍ଦ୍ରକୋଦର ଯୁଦ୍ଧରେ ବୃତାସୁର ମୃତ୍ୟୁ ଖାଇବା ପାଇଁ ସମ୍ପତ୍ତି ଏବଂ ଜଟାୟୁ କ୍ରୋଧାନ୍ୱିତ ହୋଇ ଇନ୍ଦ୍ରପୁର ଆକ୍ରମଣ କରିବାକୁ ଗଲେ। ସୂର୍ଯ୍ୟଙ୍କ ନିକଟତର ହୁଅନ୍ତେ ଜଟାୟୁ ସନ୍ତପ ହୁଅନ୍ତି। ଏହା ଦେଖି ସମ୍ପତ୍ତି ନିଜର ବିରାଟ ପକ୍ଷ ଦ୍ୱାରା ଜଟାୟୁକୁ ଆଚ୍ଛାଦନ କରି ତଳକୁ ଖସି ଆସନ୍ତି। କିନ୍ତୁ ସୂର୍ଯ୍ୟଙ୍କର ପ୍ରଖର କ୍ଷୀଣରେ ସମ୍ପତ୍ତିର ଦୁଇ ପକ୍ଷ ପୋଡ଼ିଯାଏ। ସେ ଅଚେତ ଅବସ୍ଥାରେ ଆକାଶ ମାର୍ଗରୁ ସମୁଦ୍ରର ଦକ୍ଷିଣ ତଟରେ ବିନ୍ଧ୍ୟ ପର୍ବତ ନିକଟରେ ଭୂପତିତ ହୁଅନ୍ତି। ଆଠ ଦିନ ଏପରି ଅକିଆ ଅପିଆ ପଡ଼ି ରହିବା ପରେ ନିଜର ଚେତା ଫେରି ପାଆନ୍ତି ଏବଂ ସେ ପଡ଼ିଥିବା ସ୍ଥାନର ଅବସ୍ଥିତି ଜାଣିପାରି ଚନ୍ଦ୍ରମା ଋଷିଙ୍କ ଆଶ୍ରମକୁ ଗଷ୍ଟମଷ୍ଟେ ଯାଆନ୍ତି। ଚନ୍ଦ୍ରମା ଋଷି ସମ୍ପତ୍ତିଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ତାଙ୍କୁ ସେହିଠାରେ ଅପେକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତି ଏବଂ ତାଙ୍କୁ କୁହନ୍ତି କି ତୁମେ ଏଠାରେ ଥାଅ। ତେତୟ ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ନିଜର ପିତୃସତ୍ୟ ରକ୍ଷା କରି ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ବନକୁ ଆସି ପଞ୍ଚବଟୀ ଅରଣ୍ୟରେ ଅବସ୍ଥାନ କରୁଥିବେ ସେହି ସମୟରେ ଲଙ୍କାର ରାଜା ରାବଣ ଆସି ମାତା ସୀତାଙ୍କୁ ହରଣ କରିବ। ଆଉ ରାମଚନ୍ଦ୍ର ଓ ଲକ୍ଷ୍ମଣ ସୀତାଙ୍କ ଅନ୍ୱେଷଣରେ ଆସି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ସୁଗ୍ରୀବଙ୍କ ଅଷ୍ଟ ଅନୁଚର କପି ଯଥା ହନୁ ଅଙ୍ଗଦ ନଳ ନୀଳ ଜାମ୍ବବାନ ସୁଣେନ ସୁସେଣ ଗନ୍ଧ ଏବଂ ମାର୍ଦ୍ଦନ ଇତ୍ୟାଦି ସୀତାଙ୍କ ଅନ୍ୱେଷଣ ନିମନ୍ତେ ପଠାଇବେ। ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ତୁମର ପକ୍ଷ ପୁନରେ କଳିବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ।